ମାଡ଼ି ଆସୁଛି ବଡ଼ ବିପଦ, ସତର୍କ କରାଇଲେ ବୈଜ୍ଞାନିକ। ମୃତ୍ୟୁ ମୁଖରେ ପଡ଼ିବେ ଶହେ କୋଟି ଲୋକ। ଜଳବାୟୁ ପରିବର୍ତ୍ତନ ଏବେ ବିଶ୍ୱ ପାଇଁ ଚିନ୍ତାର କାରଣ ପାଲଟିଛି। ବୈଜ୍ଞାନିକ ମାନେ ମଧ୍ୟ ଏହାକୁ ନେଇ ଚିନ୍ତାରେ ପଡ଼ିଲେଣି। କଣ ହେବ ବିଶ୍ୱର ଅବସ୍ଥା? କଣ ସତରେ ଧ୍ୱଂସ ପାଇଯିବ ଏ ସାରା ବିଶ୍ୱ? ଏ ଜଳବାୟୁ ପରିବର୍ତ୍ତନ ପାଇଁ ଅନେକ ଦେଶଗୁଡ଼ିକୁ ମଧ୍ୟ ଚେତାବନୀ ଦେଇସାରିଲେଣି ବୈଜ୍ଞାନିକ। ବୈଜ୍ଞାନିକମାନେ କହିଛନ୍ତି ଆଗକୁ ସ୍ଥିତି ଆହୁରି ସାଂଘାତିକ ହୋଇପାରେ। ବିଶେଷଜ୍ଞମାନେ ଏକ ଅଧ୍ୟୟନରୁ ଦାବି କରିଛନ୍ତି ଯେ ଯଦି ଗ୍ଲୋବାଲ୍ ୱାର୍ମିଂ ସ୍ତର 2 ଡିଗ୍ରୀ ସେଲସିୟସ୍ କିମ୍ବା ତାଠାରୁ ଅଧିକରେ ପହଞ୍ଚିଯାଏ ତେବେ ପରବର୍ତ୍ତୀ ଶତାବ୍ଦୀରେ 100 କୋଟି ଲୋକଙ୍କ ମୃତ୍ୟୁ ହେବା ସୁନିଶ୍ଚିତ। ଏକ ଅଧ୍ୟୟନରେ ଏହା ସ୍ପଷ୍ଟ ଭାବେ ଜଣାଯାଇଛି ଯେ ଏହି ବିପର୍ଯ୍ୟୟ ପରିସ୍ଥିତି ପାଇଁ କେବଳ ଧନୀ ଲୋକମାନେ ହିଁ ଦାୟୀ, ଅନ୍ୟପଟେ ଗରିବ ସମ୍ପ୍ରଦାୟର ଲୋକମାନେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହେବେ। ଗବେଷକମାନେ ସ୍ପଷ୍ଟ ଭାବେ କହିଛନ୍ତି ଯେ ଏହି ସମସ୍ୟାର ମୁକାବିଲା ପାଇଁ ସରକାର ଏବଂ ଆଇନ ନିର୍ମାତାମାନଙ୍କୁ କଠୋର ହେବାକୁ ପଡ଼ିବ, ବିଶ୍ୱର ଅର୍ଥନୀତି ଉପରେ ଦୃଢ଼ ପଦକ୍ଷେପ ନେବାକୁ ହେବ, ଯାହାଫଳରେ ଭବିଷ୍ୟତରେ ମୃତ୍ୟୁ ସଂଖ୍ୟା ହ୍ରାସ ପାଇବାର ସମ୍ଭାବନା ରହିବ। ଅତ୍ୟଧିକ ଅଙ୍ଗାରକାମ୍ଳ ନିର୍ଗତ କାରଣରୁ ଏହି ବିପଦ ମାଡ଼ି ଆସୁଛି, ଏଥିପାଇଁ ଶିଳ୍ପ ସଂସ୍ଥାଗୁଡ଼ିକ ଅଧିକ ପରିମାଣରେ ଦାୟୀ। ଦୂଷିତ ଧୂଆଁ ଉତ୍ପାଦନ କରିବାରେ 40% ଦାୟୀ ହେଉଛନ୍ତି ଶିଳ୍ପ ସଂସ୍ଥା। ଏହି କାରଣରୁ କୋଟି କୋଟି ଲୋକ ପ୍ରଭାବିତ ହେଉଛନ୍ତି, ତେଣୁ ଶିଳ୍ପ ସଂସ୍ଥାଗୁଡ଼ିକରୁ ବାହାରୁଥିବା ଦୂଷିତ ଧୂଆଁକୁ ପ୍ରତିହତ କରାନଗଲେ ଆଗାମୀ ଦିନରେ ତାହା ସାଂଘାତିକ ସମସ୍ୟା ସୃଷ୍ଟି କରିବ। ଜଳବାୟୁ ପରିବର୍ତ୍ତନ ହେତୁ ଆସନ୍ତା 100 ବର୍ଷ ମଧ୍ୟରେ ଅକାଳରେ 100 କୋଟି ଲୋକଙ୍କ ଜୀବନ ଯିବ। ଏତେ ସଂଖ୍ୟକ ମୃତ୍ୟୁ ଏକାସଙ୍ଗେ ଘଟିବନି, କିନ୍ତୁ ପରବର୍ତ୍ତୀ ପିଢ଼ିଙ୍କ ପାଇଁ ଏହା ଏକ ଚିନ୍ତାଜନକ ହେବ ନିଶ୍ଚୟ। ଏଥିପାଇଁ ଏବେଠାରୁ ସଜାଗ ହେବାକୁ ପଡ଼ିବ, ନଚେତ୍ ଆଗାମୀ ଦିନରେ ସ୍ଥିତି ଏତେ ଭୟଙ୍କର ହେବ ଯେ ଏଥିରେ ସନ୍ଦେହ ତିଳେମାତ୍ର ନାହିଁ। ବ୍ୟୁରୋ ରିପୋର୍ଟ, କଳିଙ୍ଗ ଟୁଡେ ଲାଇଭ।